ଲୋକମାନେ ଆଗରୁ ହୃଦୟରୁ କଥାବାର୍ତ୍ତା କରୁଥିଲେ, ଏବେ ମତଲବରେ କଥାବାର୍ତ୍ତା କରୁଛନ୍ତି। ଏହି ଦୁନିଆରେ କଲିଯୁଗ ଚାଲୁନାହିଁ, ମତଲବୀ ଯୁଗ ଚାଲୁଛି। ଦୁନିଆର ନୀତି ହେଉଛି ଯେ ପର୍ଯ୍ୟନ୍ତ ତୁମ ପାଖରେ କାମ ଅଛି, ନିଜର କାମ ହୋଇସାରିଲା ପରେ ତାପରେ ତୁ କିଏ ବି। ଏହି ଦୁନିଆରେ କଥାବାର୍ତ୍ତା ତ ଦୂରର କଥା, ତୁମକୁ ମନେ କରିବେ ନାହିଁ କି ପଚାରିବେ ବି ନାହିଁ। ଯାହାକୁ ତୁମେ ଅଧିକ ବିଶ୍ୱାସ କରୁଥିବ ସେ ତୁମକୁ ଧୋକା ଦେଲେ ପୁରା ଦୁନିଆ ମତଲବୀ ଲାଗେ। ଏହି ମତଲବୀ ଯୁଗରେ ଏକୁଟିଆ ଚାଲିବା ପାଇଁ ଶିଖ। ଏହା ଜରୁରୀ ନୁହେଁ ଯେ ଆଜି ତୁମ ସହିତ ଲୋକମାନେ ଅଛନ୍ତି, ଆସନ୍ତାକାଲି ମଧ୍ୟ ଥିବେ। ଦୁନିଆରେ ମଣିଷମାନେ ତାର ମଙ୍ଗଳ ହେଉ ବୋଲି କେବେ କହିବେ ନାହିଁ, ସବୁବେଳେ ଚୁପ୍ ରହିଥାନ୍ତି। ଯଦି କୌଣସି ଗଣ୍ଡଗୋଳ ବିଷୟରେ ଆଲୋଚନା କରୁଥିଲେ, କୁନ୍ଦାମାନ ଏବଂ ପାଗଳ